भगवान शिवंकर मनुष्य अवतार आदि शंकराचार्य मତରେ आम भारत वर्षରେ ଚାରୋଟି ଧାମ ବା ଚାରି ଯୁଗର ଭୈବ ମନ୍ଦିର ଅବସ୍ଥିତ ଅଛି, ଯେଉଁଠାରେ ମନୁଷ୍ୟ ତାର ପାପକର୍ମର ପ୍ରାୟଶ୍ଚିତ କରିବା ପାଇଁ ସେହି ଚାରି ଧାମକୁ ପରିଭ୍ରମଣ କରିଥାନ୍ତି। ସତ୍ୟ ଯୁଗର ବଦ୍ରୀନାଥ ଉତ୍ତରାଖଣ୍ଡ, ତ୍ରେତୟା ଯୁଗର ରାମେଶ୍ୱରମ୍ ତାମିଲନାଡୁ, ଦ୍ୱାପର ଯୁଗର ଦ୍ୱାରିକା ଗୁଜୁରାଟ, କଳି ଯୁଗର ଜଗନ୍ନାଥ ମନ୍ଦିର ଓଡ଼ିଶା। ବଦ୍ରୀନାଥ ହିନ୍ଦୁ ମାନ୍ୟତା ଅନୁଯାୟୀ ବିଷ୍ଣୁଙ୍କର ଅବତାର ନରନାରାୟଣ ସେଠାରେ ତପସ୍ୟା କରୁଥିବା ବେଳେ ବଦ୍ରୀନାଥ ପ୍ରତିଷ୍ଠିତ ହୋଇଥିଲା। ସେତେବେଳେ ସେହି ସ୍ଥାନରେ ବରକୋଳି ଗଛମାନ ଥିଲା। ସଂସ୍କୃତ ଭାଷାରେ ବରକୋଳି ଗଛକୁ ବଦରୀ ବୋଲି କୁହାଯାଏ। ତେଣୁ ସେହି ସ୍ଥାନର ନାମ ବଦ୍ରିକା ବନ। ଯେଉଁଠାରେ ନରନାରାୟଣ ତପସ୍ୟା କରୁଥିଲେ, ଏକ ବଡ଼ ବରକୋଳି ଗଛ ତାଙ୍କୁ ଖରା ବର୍ଷାରୁ ରକ୍ଷା କରିବା ପାଇଁ ଆଚ୍ଛାଦିତ ହୋଇ ରହିଥିଲା। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ମା ଲକ୍ଷ୍ମୀ ସ୍ୱୟଂ ନାରାୟଣଙ୍କୁ ବଞ୍ଚାଇବା ପାଇଁ ବୃକ୍ଷରେ ପରିଣତ ହୋଇଥିଲେ। ତପସ୍ୟା ପରେ ନାରାୟଣ କହିଛନ୍ତି ଯେ ତାଙ୍କ ନାମ ପୂର୍ବରୁ ସର୍ବଦା ଲକ୍ଷ୍ମୀଙ୍କ ନାମ ଗ୍ରହଣ କରିବେ। ତେଣୁ ହିନ୍ଦୁମାନେ ସର୍ବଦା ଲକ୍ଷ୍ମୀନାରାୟଣ ବୋଲି କହିଥାନ୍ତି ଏବଂ ଏହି ସ୍ଥାନକୁ ବଦ୍ରୀନାଥ ବୋଲି କୁହାଯାଏ। ରାମେଶ୍ୱରମ୍ ରାମଙ୍କର ଭଗବାନ। ଯେତେବେଳେ ଭଗବାନ ରାମ ରାବଣର ବଧ ଏବଂ ସୀତାଙ୍କୁ ଫେରାଇ ଆଣିବା ପାଇଁ ସମୁଦ୍ର ଲଙ୍ଘନ କରିବା ପୂର୍ବରୁ ଏକ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ, ସେହି ଦିନଠୁ ଏହି ସ୍ଥାନର ନାମ ରାମେଶ୍ୱରମ୍ ବୋଲି କୁହାଯାଏ, ଅର୍ଥାତ୍ ରାମ ଭଗବାନଙ୍କ ଭଗବାନ ରାମେଶ୍ୱରମ୍। ଦ୍ୱାରିକା ଦ୍ୱାପର ଯୁଗରେ କୃଷ୍ଣ ତାଙ୍କ ଜନ୍ମସ୍ଥାନକୁ ତ୍ୟାଗ କରି ଦ୍ୱାରିକାରେ ବାସ କରୁଥିଲେ। ସେଥିପାଇଁ ତୃତୀୟ ଧାମ ଗୁଜୁରାଟର ଦ୍ୱାରିକା, ଚତୁର୍ଥ ଧାମ ଜଗନ୍ନାଥ ପୁରୀ। ଇଏ ହେଉଛନ୍ତି କଳିଯୁଗର ଭଗବାନ ବିଷ୍ଣୁଙ୍କର ଅବତାରିତ ଜୀବନ୍ତ ରୂପ ଜଗନ୍ନାଥ ଏବଂ ସମସ୍ତ ଓଡ଼ିଆ ଲୋକଙ୍କର ପ୍ରାଣ। ଏହି ମନ୍ଦିର ପ୍ରାୟ 1000 ବର୍ଷ ତଳୁ ଗଢ଼ା ହୋଇଥିଲା। ଏହାର ନିର୍ମାଣ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଶେଷ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ହୋଇଥିଲା। ଶ୍ରୀମନ୍ଦିରରେ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କ ସହ ଏହି ଧରାପୃଷ୍ଠରେ ଅବତାରିତ ହୋଇଛନ୍ତି ଶ୍ରୀ ମହାପ୍ରଭୁ ଜଗନ୍ନାଥ। ପ୍ରତିବର୍ଷ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କ ସହ ତାଙ୍କ ମାଉସୀଙ୍କ ଘରକୁ ବୁଲି ଯାଆନ୍ତି। ଏହି ବୁଲିଯିବାର ଯାତ୍ରାକୁ ରଥଯାତ୍ରା ବୋଲି କୁହାଯାଏ। ଏହି ରଥଯାତ୍ରାକୁ କେବଳ ଓଡ଼ିଶାରେ ପାଳନ କରାଯାଏ ନାହିଁ, ସମସ୍ତ ପୃଥିବୀର ପ୍ରତ୍ୟେକ ଦେଶରେ ମଧ୍ୟ ପାଳନ କରାଯାଏ। ଏହି ରଥଯାତ୍ରାକୁ ପୁରା ବିଶ୍ୱରେ ଦ ବିଗେଷ୍ଟ କାର୍ ଫେଷ୍ଟିଭାଲ ବୋଲି ଜାଣନ୍ତି। ଚାରି ଧାମର ଚାରୋଟି ସମ୍ପୃକ୍ତ ସ୍ଥାନ ବା ଶୈବପୀଠ। ହରି ବିଷ୍ଣୁ ହର ଶିବ। ହିନ୍ଦୁ ପୁରାଣରେ ହରିହରଙ୍କୁ ଦୁଇ ସାଙ୍ଗ ବୋଲି କୁହାଯାଏ। ଯେଉଁଠାରେ ହରି ସେଠାରେ ହର। ଯେଉଁଠି ବଦ୍ରୀନାଥ ସେଠି କେଦାରନାଥ, ଯେଉଁଠି ରାମସେତୁ ସେଠି ରାମେଶ୍ୱରମ୍, ଯେଉଁଠାରେ ଦ୍ୱାରିକା ସେଠାରେ ସୋମନାଥ ମନ୍ଦିର, ଯେଉଁଠାରେ ଜଗନ୍ନାଥ ଭଗବାନ ସେଠାରେ ଲିଙ୍ଗରାଜ ଭଗବାନ। ଆମ ପୌରାଣିକ ମତରେ ବଦ୍ରୀନାଥ ରଙ୍ଗନାଥ ସ୍ୱାମୀ, ଦ୍ୱାରିକା ଜଗନ୍ନାଥ ମନ୍ଦିର ହେଉଛି ବିଷ୍ଣୁ ଧାମ ଏବଂ କେଦାରନାଥ ରାମେଶ୍ୱରମ୍ ସୋମନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ହେଉଛନ୍ତି ଶୈବପୀଠ। ଜାଣିଛନ୍ତି କି ଆଉ ଏକ ଚାରିଧାମ ଅଛି ଭାରତ ବର୍ଷରେ? ତାହା ଛୋଟ ଚାରିଧାମ ନାମରେ ପରିଚିତ। ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଆଉ ବଦ୍ରୀନାଥ ଏହି ଚାରୋଟିକୁ ଛୋଟ ଚାରିଧାମ ନାମରେ ପରିଚିତ। ଏହି ଚାରୋଟି ଧାମ ଉତ୍ତରାଖଣ୍ଡରେ ସୀମିତ। ଆମ ପ୍ରଶ୍ନଟି ଥିଲା କେଉଁ ଧାମ ମହାନ, କେଉଁ ଧାମ ମୁଖ୍ୟ? ଜାଣି ରଖନ୍ତୁ, ଭଗବାନ ବିଷ୍ଣୁ ବଦ୍ରୀନାଥରେ ତପସ୍ୟା କରନ୍ତି, ଜଗନ୍ନାଥ ଧାମରେ ଭୋଜନ କରନ୍ତି, ଦ୍ୱାରିକାରେ ଶାସନ କରନ୍ତି ଏବଂ ରାମେଶ୍ୱରମରେ ଶୟନ କରନ୍ତି। ତେଣୁକରି ଆମେ କୌଣସି ଧାମକୁ ମୁଖ୍ୟ ବୋଲି କହିପାରିବାନି ବା ମହାନ ବୋଲି କହିପାରିବାନି। ଚାରି ଧାମ ଭଗବାନଙ୍କର, ତେଣୁକରି ଚାରି ଧାମ ସମାନ। ଚାରୋଟି ଧାମକୁ ଆମେ ଯଦି ପରିଭ୍ରମଣ କରିବା ଆମ ଜୀବନର ପାପକର୍ମର ପ୍ରାୟଶ୍ଚିତ କରିପାରିବା।